ଭଦ୍ରକ ଶହୀଦ ଭବନଠାରେ ଶୁକ୍ରବାର ଭଦ୍ରକ ରୋଟାରୀ କ୍ଲବର ସୁବର୍ଣ୍ଣ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ସମାରୋହରେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶ ଲାଲଜୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସନ୍ଧ୍ୟା ଅଧିବେଶନକୁ ଉଦ୍ଘାଟନ କରିବା ସହିତ ସବୁ ମଣିଷକୁ ଆପଣାର କରିବା ଜଗନ୍ନାଥ ସଂସ୍କୃତିର ଆଭିମୁଖ୍ୟ ବୋଲି ତାଙ୍କ ବକ୍ତବ୍ୟରେ ଗୁରୁତ୍ୱ ଦେଇଥିଲେ। ଏଥିରେ ରୋଟାରିଆନ୍ ଇ ଅମ୍ବିକା ବଲ୍ଲଭ ସ୍ୱାଇଁ ଅଧ୍ୟକ୍ଷତା କରିଥିବା ବେଳେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ସଞ୍ଜୀବ ମଲ୍ଲିକ, ପୂର୍ବତନ ଜିଲ୍ଲା ରୋଟାରୀ ଗଭର୍ଣ୍ଣର ରୋଟାରିଆନ୍ ଅଜୟ ଅଗ୍ରୱାଲ, ସଭାପତି ରୋଟାରିଆନ୍ ବସନ୍ତ କୁମାର ପାଣିଗ୍ରାହୀ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ରାଜ୍ୟପାଳଙ୍କ କରକମଳରେ ସୁବର୍ଣ୍ଣ ଜୟନ୍ତୀ ସ୍ମରଣିକା ସୁବର୍ଣ୍ଣଭଦ୍ରା ଉନ୍ମୋଚିତ ହୋଇଥିଲା। ରୋଟାରିଆନ୍ ଅଭିଜିତ ନାୟକ ମଞ୍ଚ ପରିଚାଳନା କରିଥିବା ବେଳେ ରୋଟାରିଆନ୍ ଶିଶିର କୁମାର ମିଶ୍ର ଧନ୍ୟବାଦ ଜଣାଇଥିଲେ। ଇତି ଅବସରରେ ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଅନୁରୂପ ଭାବେ ପ୍ରଥମ ଅଧିବେଶନରେ ରୋଟାରିଆନ୍ ଅଶୋକ ବି ମହାପାତ୍ର, ଦିଲ୍ଲୀ ମହାପାତ୍ର ଶାନ୍ତନୁ ପାଣି, ପ୍ରଭୁଦତ୍ତ ସୁବୁଦ୍ଧି, ଶିବବ୍ରତ ଦାସ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଦ୍ୱିତୀୟ ଅଧିବେଶନରେ ମୁଖ୍ୟ ଅତିଥି ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶ ଲାଲଜୀଙ୍କୁ ରୋଟାରୀ କ୍ଲବ ତରଫରୁ ସମ୍ବର୍ଦ୍ଧନା କରାଯାଇଥିବା ବେଳେ ବରିଷ୍ଠ ରୋଟାରିଆନ୍ମାନଙ୍କୁ ରାଜ୍ୟପାଳଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।